ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ରାଜ୍ୟ ତଥା ଦେଶର ଅର୍ଦ୍ଧେକ ଭାଗ ଝୁରି ହେଉଛି। ଏପରି ସମୟରେ ପାଣିପାଗ ସମ୍ବନ୍ଧରେ ଗୋଟିଏ ଖବର ଆମ ସାମ୍ନାକୁ ଆସିଛି। ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟଠାରୁ 3 ଦିନ ବିଳମ୍ବରେ କେରଳକୁ ଆସିବ। ମୌସୁମୀ ବାୟୁ କେରଳ ଆସିବାର ସ୍ୱାଭାବିକ ସମୟ 1 ଜୁନ୍ ହୋଇଥିଲେ ସୁଦ୍ଧା 4 ଜୁନରେ କେରଳକୁ ମୌସୁମୀ ଆସିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପରି ସ୍ଥଳେ ଓଡ଼ିଶାକୁ ମଧ୍ୟ ମୌସୁମୀ ଆସିବାରେ ବିଳମ୍ବ ହେବ। ସାଧାରଣତଃ ଦେଖାଯାଇଛି ଯେ କେରଳ ଆସିବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ବାୟୁ ଆସିଥାଏ। ତେଣୁ ଏ ବର୍ଷ ଜୁନ୍ 16 କିମ୍ବା 17 ତାରିଖ ଆଡ଼କୁ ଓଡ଼ିଶାରେ ମୌସୁମୀ ବାୟୁ ଆସିପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛନ୍ତି। ପାଣିପାଗ ବିଜ୍ଞାନୀଙ୍କର କହିବା କଥା ହେଉଛି ଯେ କେରଳରେ ମୌସୁମୀ ବାୟୁ ପ୍ରବେଶ ହେଲା ପରେ ହିଁ ଓଡ଼ିଶାକୁ ମୌସୁମୀ ବାୟୁର ଆଗମନ ନେଇ ସଠିକ୍ ତଥ୍ୟ କହିହେବ। ଅନ୍ୟପଟେ ଭୀଷଣ ଖରା ଓ ଗୁଳୁଗୁଳିରେ ରାଜ୍ୟବାସୀ କଲବଲ ହେଉଥିବା ବେଳେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀରେ ବର୍ଷା ହୋଇଯାଇଛି। ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।